ବସି ସହଜରେ ପାଇପାରିବେ ଟଙ୍କା। ସିଭିଲ ସ୍କୋର ଖରାପ ଥିଲେ ବି ମିଳିବ ଲୋନ। ପାଞ୍ଚ ମିନିଟରେ ଭାରତ ପେ ଦେବ 5 ଲକ୍ଷ। ଫୋନ୍ ପେ ଓ ଗୁଗୁଲ ପେ ଭଳି ଭାରତ ପେ ଆପ୍ଲିକେସନ ମଧ୍ୟ ଅତି ସହଜରେ ପର୍ସନାଲ ଲୋନ ଦେଉଛି। ଆଜି ଆମେ ଆପଣଙ୍କୁ ଏହାରି ବିଷୟରେ ହିଁ କହିବୁ। ଏଥିପାଇଁ ଆପଣଙ୍କ ଆବଶ୍ୟକତା ପୂରଣ ପାଇଁ କୌଣସି ବ୍ୟାଙ୍କର ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବ ନାହିଁ। ଘରେ ବସି କେତେକ ସାଧାରଣ ପ୍ରକ୍ରିୟାରେ ମାତ୍ର 5 ମିନିଟରେ ଭାରତ ପେ ଆପ୍ରେ ଲୋନ ମିଳୁଛି। ଏହି ଆପ୍ ଜରିଆରେ ଅତି ସହଜରେ ଅତି କମ୍ରେ 60,000 ଲୋନ ପ୍ରଦାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆପ୍ରେ ଆପଣଙ୍କ ସିଭିଲ ସ୍କୋର ଏତେଟା ଭଲ ନଥିଲେ ସୁଦ୍ଧା ଆପଣଙ୍କୁ ଲୋନ ମିଳିଯାଏ। ତେଣୁ ଯଦି ଆପଣ ମଧ୍ୟ ଲୋନ ପାଇବାକୁ ଚାହୁଁଛନ୍ତି ତେବେ ଏହି ଆପ୍ ବିଷୟରେ ସବିଶେଷ ବିବରଣୀ ଜାଣିବା ଜରୁରୀ। ଯଦି ଆପଣ ତୁରନ୍ତ ଲୋନ ଚାହୁଁଛନ୍ତି ତେବେ ଭାରତ ପେ ଆପ୍ ଉପରେ ଭରସା କରିପାରିବେ। ଗତ 2023 ଠାରୁ ଏହି ଆପ୍ ଲୋନ ସୁବିଧା ଆରମ୍ଭ କରିଥିଲା। ଏହି ଆପ୍ ଜରିଆରେ ଜଣେ ବ୍ୟକ୍ତି 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ଉଠାଇ ପାରିବେ। ବିନା କୌଣସି ରିସ୍କରେ ଏହି ଆପ୍ ଜରିଆରେ ଆପଣଙ୍କୁ ଲୋନ ଯୋଗାଇ ଦିଆଯାଉଛି। ତେବେ ଲୋନ ପାଇବାକୁ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। କେବଳ ଭାରତୀୟ ହିଁ ଏହି ଲୋନ ଉଠାଇବାକୁ ଯୋଗ୍ୟ ବିବେଚିତ ହେବେ। ଲୋନ ଆବେଦନକାରୀଙ୍କ ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଆପଣଙ୍କ ପାଖରେ କୌଣସି ଏକ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ତା ସହିତ KYC ଦସ୍ତାବିଜର ମଧ୍ୟ ଆବଶ୍ୟକତା ରହିଛି। ଭାରତ ପେ ଆପ୍ ଲୋନ ଉଠାଇବାକୁ ହେଲେ ଜଣେ ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, 3 ମାସର ସାଲାରୀ ଷ୍ଟେଟମେଣ୍ଟ, ଠିକଣା ପ୍ରମାଣପତ୍ର, ଇମେଲ ଆଇଡି ଆଦିର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।